ଭାରତରେ ଆମର ଦୁର୍ଘଟଣା, ଦୁର୍ଘଟଣା ଜନିତ ମୃତ୍ୟୁ ଏବେ ବହୁତ ବଢ଼ି ବଢ଼ି ଚାଲିଛି। ଭାରତ ହେଉଛି ପୃଥିବୀରେ ସବୁଠୁ ଦୁର୍ଘଟଣା ଅଧିକ ଦୁର୍ଘଟଣା ଗ୍ରସିତ ଦେଶ। ଭାରତରେ ଆମର ଦୁର୍ଘଟଣା ପରିମାଣ ବଢ଼ି ବଢ଼ି ଚାଲିଛି। 2024 ଡାଟା ଅନୁସାରେ ଭାରତରେ 4,73,000 ଦୁର୍ଘଟଣାଗ୍ରସ୍ତ ହେଇଛି, ଯେଉଁଥିରେ ମୃତ୍ୟୁବରଣ କରିଛନ୍ତି 1,73,000 ଲୋକ, ଯେଉଁଟାକି ହେଉଛି ପୃଥିବୀରେ ସବୁଠୁ ଅଧିକ। ଭାରତ ପରେ ଚାଇନା ଦ୍ୱିତୀୟ ନମ୍ବରରେ ଅଛି। ଏଥିରେ ଆମର ଦୁର୍ଘଟଣା ଯୋଗୁଁ ଯେଉଁ ଯେଉଁ କ୍ଷତି ହେଉଛି, ଏକରେ ଆମର ଆର୍ଥିକ କ୍ଷତି ତ ହେଉଛି, ତା ସହିତ ଆମର ମାନବିକତା ବି, ମାନବିକ କ୍ଷତି ବି ହେଉଛି। ଆଘାତର ଦୁର୍ଘଟଣା ବହୁତ ବି ହେଉଛି, ଦୁର୍ଘଟଣାରେ ବହୁତ ଆଘାତ ବି ହେଉଛନ୍ତି। ପ୍ରତିଦିନ ଆମର ଦୁର୍ଘଟଣାଟା ବଢ଼ି ବଢ଼ି ଚାଲିଛି। ଏଥିରେ ମୃତ୍ୟୁବରଣ କରିଛନ୍ତି 1,70,000, 2024 ଡାଟା ଅନୁସାରେ। ପ୍ରତିଦିନ ଆମର 1299 ଜଣ ମୃତ୍ୟୁବରଣ କରୁଛନ୍ତି ଦୁର୍ଘଟଣାରେ। ସେଥିରେ 462 ଜଣ ପ୍ରତି ହେଉଛନ୍ତି, ପ୍ରାଣ ହରାଉଛନ୍ତି ପ୍ରତିଦିନ। ପ୍ରତି ଘଣ୍ଟାରେ ପ୍ରାଣ ହରାଉଛନ୍ତି 20 ଜଣ। ସବୁଠାରୁ ଅଧିକ ମରୁ ଦୁର୍ଘଟଣାର ଶିକାର ହେଉଛନ୍ତି କି ମୃତ୍ୟୁବରଣ କରୁଛନ୍ତି ଦୁଇ ଚକିଆ ଯାନ। ଗ୍ରାମାଞ୍ଚଳରେ ମରୁଛନ୍ତି 68% ଲୋକ ଆମର ଗ୍ରାମାଞ୍ଚଳରେ ମରୁଛନ୍ତି, 32% ଲୋକ ସହରାଞ୍ଚଳରେ ମରୁଛନ୍ତି। 2024 ଡାଟା ଅନୁସାରେ ଓଡ଼ିଶାରେ 6142 ଜଣ ମୃତ୍ୟୁବରଣ କରିଥିଲେ ଦୁର୍ଘଟଣାରେ। ଭାରତ ତାହାର ସବୁଠୁ ବଡ଼ କାରଣ ହେଉଛି ଭାରତରେ 90% ଲୋକଙ୍କୁ ଗାଡ଼ି ଚଲା ହିଁ ଆସିନାହିଁ। ତା ଲୋକଙ୍କୁ ଆମର ଜଣା ନାହିଁ କେଉଁଠି କେମିତି ଗାଡ଼ି ଚଲାଇବେ, ହାଇୱେରେ କେତେ ସ୍ପିଡ଼ରେ ଗାଡ଼ି ଚଲାଇବେ, ଏକ୍ସପ୍ରେସ୍ ୱେରେ କେମିତି କେତେ ସ୍ପିଡ଼ରେ ଗାଡ଼ି ଚଲାଇବେ, ଅନ୍ୟ ଜାଗାରେ ଲୋକାଲ୍ ଏରିଆରେ କେତେ ସ୍ପିଡ଼ରେ ଗାଡ଼ି ଚଲାଇବେ, ସେମାନଙ୍କୁ ଜଣା ଜଣା ନାହିଁ। କେଉଁ ଜାଗାରେ କି ପ୍ରକାର, କେଉଁ ପ୍ରକାରରେ ଗାଡ଼ି ଚଲାଇବେ, କେଉଁଠି ଇଣ୍ଡିକେଟର୍ ଦେବେ, କେଉଁଠି ହର୍ନ ମାରିବେ, ଲୋକଙ୍କୁ ଜଣା ନାହିଁ। କେଉଁ ଲେନ୍ରେ କେଉଁ ଗାଡ଼ି ଚଲାଇବେ ସେଇଟା ବି ଜଣା ନାହିଁ। କେଉଁଠି ଦ୍ରୁତ ଗତିରେ। ଆଉ ତାପରେ ସବୁଠୁ ବଡ଼ କାରଣ ହେଲା ଦ୍ରୁତ ଗତି। ଆମର ଏଠି କେତେ ଜଣ ଅଛନ୍ତି ଯେଉଁମାନେ ସ୍ପିଡ଼ ଗାଡ଼ି ଚଲାନ୍ତି, ମାନେ କୁଲ୍ ଲାଗିବା ପାଇଁ ସେମାନେ ଅଧିକ ସ୍ପିଡ଼ରେ ଗାଡ଼ି ଚଲାନ୍ତି। ଦାୟିତ୍ୱହୀନତା, ଏକରେ ତ ତାଙ୍କର ଦାୟିତ୍ୱହୀନତା ଭାବରେ ଗାଡ଼ି ଚଲାଉଛନ୍ତି। ତାଙ୍କର କିଛି ନାହିଁ, ସେ ମନ ଇଚ୍ଛା ସାପ କାଟିଲା ଭଳିଆ କି ଏମିତି ଚଲାଉଛି କି ଏମିତି ଚଲାଉଛି, ତାଙ୍କର କିଛି ଫୁଟାଣି ମାରିକି ଗାଡ଼ି ଚଲାଉଛନ୍ତି। ଅଧିକ ଆକ୍ସିଡେଣ୍ଟ ହେବାର ସବୁଠୁ ସମୟ ହେଉଛି ସକାଳ ସମୟ, ପାହାନ୍ତିଆ ସମୟ। ଲଙ୍ଗ୍ ରୁଟ୍ ତୁମେ ଯାଇଛ, ଲଙ୍ଗ୍ ରୁଟ୍ରୁ ଯେତେବେଳେ ଆସୁଛ, ଲଙ୍ଗ୍ ରୁଟ୍ରେ ଆମର ଯେତେ ଆସୁଛେ ରାତି ହେଇଯାଉଛି। ରାତିରେ ସବୁଠୁ ଅଧିକ ପାହାନ୍ତିଆ ସମୟ, ଭୋର 3ଟାରୁ 5ଟା ହେଉଛି ସବୁଠୁ ଅଧିକ ଆକ୍ସିଡେଣ୍ଟ ହେବାର ସମୟ। କାରଣ ଏଇ ଟାଇମ୍ରେ ଅଧିକ ଲୋକ ଟାୟାର୍ଡ଼ ଫିଲ୍ ହେଇଯାଆନ୍ତି। ଟାୟାର୍ଡ଼ ହେଇକି ସେ ଅଧିକ ଟାୟାର୍ଡ଼ ହେଇକି ଅଧିକ ଆକ୍ସିଡେଣ୍ଟ ହୋଇଥାଏ। 90% ଲୋକ କେମିତି ଗାଡ଼ି ଚଲାଇବେ ସେଇଟା ଜାଣୁନାହାନ୍ତି ଯେ କି ଯେପରି। ତାପରେ ଆଉ ସବୁଠୁ ତାର ବଡ଼ କାରଣ ହେଲା ଆମର ରାସ୍ତାରେ, ରାସ୍ତା ବି ଠିକ୍ ନାହିଁ। ମନ ଇଚ୍ଛା ଆମର ରାସ୍ତାରେ ହମ୍ପସ୍। ରାସ୍ତାରେ ଆମର ରାସ୍ତା ଯେତେବେଳେ ହମ୍ପସ୍ ହେଉଛି, ଦୁଇପଟେ କେତେବେଳେ ଚିହ୍ନ ଦିଆଯିବା କଥା, ରାସ୍ତାରେ ଆମର ଚିହ୍ନ, ହମ୍ପସ୍ ବେଳେ ଚିହ୍ନ ହିଁ ଦିଆ ହେଉନାହିଁ। ରାସ୍ତାରେ ଖାଲ, ମନ ଖାଲ ହେଇକି ଖାଲ ହେଉଛି, ସେ ଖାଲକୁ ବି ପୂରଣ କରିବାର ନାହିଁ, ଠିକ୍ ମରାମତି କରାଯାଉ ନାହିଁ। ମନ ଇଚ୍ଛା କିଏ ଆସିକି, ସେ ମନ ଇଚ୍ଛା ଆସିକି ଖୋଳି ଦେଉଛି। କିଏ ଯେତେବେଳେ ପାଇପ୍ ବାଲା ଆସି ପାଣି ବାଲା ଖୋଳି ଦେଉଛି, କିଏ ଗ୍ୟାସ୍ ବାଲା ବି ଆସିକି ଖୋଳି ଦେଉଛି, କିଏ କେବୁଲ୍ ବାଲା ଆସିକି ଖୋଳି ପକାଉଛି। ସମସ୍ତେ ମନ ଇଚ୍ଛା ଆମର ଖୋଳୁଛନ୍ତି କି ତାକୁ ରିପେୟାର ବି, ଯେତେବେଳେ ଖୋଳିକି ଯାଉଛନ୍ତି ତାକୁ ରିପେୟାର ବି କରୁନାହାନ୍ତି। ସେ ଆଉ ସେଇ ସେ ତା ଯୋଗୁଁ ବି ବହୁତ ଆକ୍ସିଡେଣ୍ଟ ହେଉଛି। ଆମ ରାସ୍ତା ରାସ୍ତାରେ, ତାପରେ ରାସ୍ତାର ଆମେ ଯେଉଁ ରାସ୍ତାର କ୍ୱାଲିଟି ବହୁତ ଖରାପ ଅଛି। ସେଥିପାଇଁ ଆମ ରାସ୍ତାଟା ବହୁତ ଶୀଘ୍ର ଖୋଳି ଖରାପ ହେଇଯାଉଛି, ରାସ୍ତାରେ ଶୀଘ୍ର ଖାଲ ହେଇଯାଉଛି। ସେଥିପାଇଁ ଆମର ବହୁତ ଆକ୍ସିଡେଣ୍ଟ ହେଉଛି। ତାପରେ ଓଭରଲୋଡ଼ିଂ ଗାଡ଼ି ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି। ଓଭରଲୋଡ଼ିଂ ଗାଡ଼ି ଯେଉଁଟା ବାଲାନ୍ସ ଠିକ୍ରେ ରଖିପାରନ୍ତିନି ସେ, ତା ଯୋଗୁଁ ସେଥିପାଇଁ ବି ଆକ୍ସିଡେଣ୍ଟ ହେଉଛି। ଆମର ଏଠି କେତେ ଜଣ ଲୋକ ଅଛନ୍ତି ଯେ ଯେଉଁମାନଙ୍କ ଗାଡ଼ିରେ ଇଣ୍ଡିକେଟର୍ ନାହିଁ କି ଇଣ୍ଡିକେଟର୍ ନାହିଁ କିମ୍ବା ସେମାନେ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତିନି, ଇଣ୍ଡିକେଟର୍ ବି ନାହିଁ, ସେମାନେ ଆଇନା ବି ସେମାନେ ନାହିଁ, ସେ ମନ ଇଚ୍ଛା ଗାଡ଼ି ଚଲାନ୍ତି। ସେ କେମିତି ତାଙ୍କ ଯୋଗୁଁ ବହୁତ ସବୁଠୁ ଅଧିକ ଆକ୍ସିଡେଣ୍ଟ ହୁଏ। ରାସ୍ତାରେ ଲୋକମାନଙ୍କୁ ସଠିକରେ ଚାଲି ଆସିନାହିଁ। ଆମର ଏଠି ଲୋକଙ୍କୁ ରାସ୍ତା, ଯେଉଁମାନେ ଗୁଡ଼େ ଅଛନ୍ତି, ରାସ୍ତା ପାରି ହେଲେ କେମିତି ଚାଲିବେ ସେ ଜାଣିପାରନ୍ତି, ରାସ୍ତାରେ କେମିତି ପାରି ହେବେ ସେଇଟା ବି ଜଣା ନାହିଁ। ସେଥିପାଇଁ ବହୁତ ଆକ୍ସିଡେଣ୍ଟ ବି ହୁଏ, କାରଣ ସେମାନେ ଜାଣୁନାହାନ୍ତି ଟ୍ରାଫିକରେ କେମିତି ପାର। ଗୁଡ଼େ ଲୋକ ଅଛନ୍ତି, ଗୁଡ଼େ ଆମର ଜେବ୍ରା କ୍ରସିଂରେ କ୍ରସ୍ ନ ହେଇକି ସେ ରାସ୍ତା ମଝିରେ କ୍ରସ୍ ଦେବେ, ଟ୍ରାଫିକ୍ ମଝିରେ। ସେ କ'ଣ ହେବ? ଯେତେବେଳେ ଗାଡ଼ି ଛାଡ଼ୁଛି ସିନା ଜେବ୍ରା ରହୁଛି, ଯେତେବେଳେ ଜେବ୍ରା କ୍ରସିଂରେ କ୍ରସ୍ ହେବା କଥା, ସେ ଯେ ସେଠି କ୍ରସ୍ ହେଉନାହାନ୍ତି। ତାପରେ ଆମେ ସେ ଦୁର୍ଘଟଣାକୁ ଆମେ ରୋକିବା କେମିତି? ସବୁବେଳେ ତ ଲୋକଙ୍କୁ ଆମେ ଗାଡ଼ି ଚଲା, ସେଥିପାଇଁ ରୋକିବା କେମିତି? ସବୁଠୁ ବଡ଼ କାରଣ ଆମେ ଦୁର୍ଘଟଣା ଲୋକଙ୍କୁ କେମିତି ସଚେତନ କରାଇବା, ରୋକିବା କେମିତି ଦୁର୍ଘଟଣା। ସବୁଠୁ ଆମେ କ'ଣ ଭାବୁଛେ, ଆମେ ଭାରତୀୟ ଲୋକ, ଆମର ଚିନ୍ତାଧାରା ଲୋକଙ୍କଠୁ ଫାଇନ୍ ଆଗେ ପକାଇ ଦିଅ, କିନ୍ତୁ ତାକୁ ଗୋଟେ ପନିସମେଣ୍ଟ ଦେଇଦିଅ ଯେଉଁଥିରେ ଦୁର୍ଘଟଣା ରଖିଯିବ। ଫାଇନ୍ ଆଦାୟ କରିଦେଲେ କି ତାଙ୍କୁ ପନିସମେଣ୍ଟ, ଦୁର୍ଘଟଣା ରଖିବା ଫାଇନ୍ ଆଉ ପନିସମେଣ୍ଟ କେତେ ଦୂର, କେତେ ବାଟ ଯାଇ ତାକୁ ଦୁର୍ଘଟଣାଟା ରଖିପାରିବ? ହଁ, ଠିକ୍ ଅଛି, ଫାଇନ୍ ପନିସମେଣ୍ଟ କିଛି ରଖିପାରିବ, କିନ୍ତୁ ଲୋକଙ୍କୁ ଆଉ ସଚେତନ କରାଇବାର ଅଛି। ଲୋକ ନିୟମ ଜାଣିବାର ଅଛନ୍ତି। ଆମେ ଆମର ଅଛି ଯେମିତି ଆମର ଲାଇସେନ୍ସ ମନ ଇଚ୍ଛା ଦିଆହେଉଛି ଲୋକମାନଙ୍କୁ, କୌଣସି ଟେଷ୍ଟ ଯେଉଁ ହେଉଛି ଆମର ଟେଷ୍ଟରେ କିଛି ଲାଇସେନ୍ସ ମନ ଇଚ୍ଛା ଯେତେବେଳେ ଦେଇ ଦେଉଛନ୍ତି, ସେତେବେଳେ ଲୋକମାନେ ଜାଣିନାହାନ୍ତି କେଉଁ ନିୟମ, ନିୟମ ତାଙ୍କୁ ଜଣା ନାହିଁ। ଗାଡ଼ି ଚଲେଇ ସେ ଆକ୍ସିଲେଟର ମୋଡ଼ିଦେଲେ ଗାଡ଼ି ଚାଲିବ, ସେଇଟା ତ ନର୍ମାଲ୍ କଥା, କିନ୍ତୁ ନିୟମ ଜାଣୁନାହାନ୍ତି କେଉଁଠି କେମିତି ଗାଡ଼ି ଚଲେଇବେ। ଆମର ଫାଇନ୍ ପକାଇଦେଲେ କି ତାଙ୍କୁ ପନିସମେଣ୍ଟ ଦେଇଦେଲେ ସାଙ୍ଗେ ସାଙ୍ଗେ, ସେଥିପାଇଁ ଆମର କ'ଣ କରିବା କଥା? ସେଇଟା ଠିକ୍ ଅଛି, କିଛି ମାତ୍ରାରେ ଠିକ୍, କିନ୍ତୁ ଆମର କ'ଣ ସେଠି ଯିବା କରିବା କଥା? ତାଙ୍କୁ ଫାଇନ୍ ଯେତିକି ଯାହା ପକାଉଛ ପକାଉଛ, ଆଗ ତାଙ୍କୁ ଯେତେବେଳେ ଆମେ ଲାଇସେନ୍ସ ଦେବା ତାଙ୍କୁ ଅନ୍ ରୋଡ଼ ଟେଷ୍ଟ ଡ୍ରାଇଭିଂ କରିକି ଦେବା କଥା। କାରଣ ସେମାନେ ଅନ୍ ରୋଡ଼ ଟେଷ୍ଟ ଡ୍ରାଇଭିଂ 50ରୁ 100 kilometre on road test driving ନେବେ, ଏମ୍ଭିଆଇ ଥିବା ଅବସ୍ଥାରେ ତାଙ୍କୁ ଟେଷ୍ଟ ଡ୍ରାଇଭିଂ ନେବେ, ତାପରେ ତାଙ୍କୁ ଲାଇସେନ୍ସ ପ୍ରଦାନ କରାହେବା କଥା, ଯେଉଁଟାକି ଆମର ଏଠି ହେଉନାହିଁ। ଯିଏ ରୁଲ୍ରେ ଗାଡ଼ି ଚଲାଇବ ତାହା ଲାଇସେନ୍ସ, ଯିଏ ରୁଲ୍ରେ ତାର ନିୟମକୁ ଆଣିବା କଥା, ଯିଏ ରୁଲ୍ରେ ଗାଡ଼ି ଚଲାଉନି ତାର ଲାଇସେନ୍ସ କ୍ୟାନସଲ୍ କରିବା କଥା। ତାଙ୍କୁ 15 ଦିନ ଟ୍ରେନିଂରେ ପଠାଇବା କଥା, ତୁମେ କେମିତି ଟ୍ରେନିଂ ହେଉଛି। ଏଇଟା ହେଉଛି ଆମର ଗୋଟେ ଆମ ପଡ଼ିଶା ପଡ଼ୋଶୀ ଦେଶ ନେପାଳ ଅଛି ଗୋଟେ, ସେଠି ଏଇ ଜିନିଷଟା ଲାଗୁ ହେଇଛି। କାରଣ ସେଠି ଲୋକ ବହୁତ ହର୍ନ ମାରୁଥିଲେ ଆଉ ଭୁଲରେ ଗାଡ଼ି ଚଲାଉଥିଲେ। ସେ କ'ଣ ଯେତେବେଳେ ହର୍ନ ବହୁତ ମାରୁଥିଲେ, ଭୁଲରେ ଗାଡ଼ି ଚଲାଉଥିଲେ, ତାଙ୍କୁ କ'ଣ କଲେ? ତାଙ୍କୁ ନେଇଗଲେ, ତାଙ୍କ ପାଇଁ ଗୋଟେ ଗୋଟେ ସ୍କୁଲ ତିଆରି କଲେ, ସେ ସ୍କୁଲରେ ତାଙ୍କୁ ନେଇ ଛାଡ଼ିଲେ, ସେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। କାରଣ ଲୋକକୁ ଯେତେବେଳେ ଆମେ କ'ଣ ଫାଇନାଲ୍ 1000 ଟଙ୍କା 500 ଟଙ୍କା ଦେଇକି ଲୋକ କ'ଣ 1000 ଟଙ୍କା 500 ଟଙ୍କା, କିନ୍ତୁ ଯେତେବେଳେ ଆମେ ତାଙ୍କୁ ସ୍କୁଲକୁ ପଠାଇବା, ତୁ ଆସିବୁ ସ୍କୁଲ ଶିଖିବୁ, ଏଠି 15 ଦିନ ରହିବୁ, ଟ୍ରେନିଂ ନେବୁ, କେମିତି ଗାଡ଼ି ଚଲେଇବୁ, କେଉଁ ନିୟମରେ ଗାଡ଼ି ଚଲେଇବୁ, ତାପରେ ଅଟୋମେଟିକ୍ ତୁ ଭଲରେ ଗାଡ଼ି ଚଲେଇବୁ। ସେ ଯେତେବେଳେ 15 ଦିନ ରହିଯିବ, ଅଟୋମେଟିକ୍ ଲୋକ ଠିକ୍ରେ ଗାଡ଼ି ଚଲେଇବେ। ଲୋକ ମନରେ ନାହିଁ 15 ଦିନ ହେଲେ କିଏ ଯାଇକି 1000 500 ଟଙ୍କା ହେଲେ ବରଂ ଦେଇଦେବେ, କିନ୍ତୁ 15 ଦିନ ହେଲେ 15-20 ଦିନ ଯାଇକି ଟ୍ରେନିଂ ଆଉ ନେଇପାରିବେନି, ତାର ଅଟୋମେଟିକ୍ ଲୋକ ଠିକ୍ ହେଇଗଲେ। ସବୁଠୁ ଭୋର ସମୟରେ ଯେତେବେଳେ ଆମର ସବୁଠୁ ଅଧିକ ଆକ୍ସିଡେଣ୍ଟ ହେଉଛି, ଭୋର ସମୟରେ ଯେତେବେଳେ ଆମର ହେଉଛି ଅଧିକାଂଶ ଭୋର ସମୟରେ ଆକ୍ସିଡେଣ୍ଟ ହୁଏ। ଟ୍ରକ୍ ଡ୍ରାଇଭର ମାନେ ଯେତେବେଳେ ଆମକୁ ନିଦ ଲାଗୁଛି କି ଯେଉଁମାନେ ଅଧିକ ଲଙ୍ଗ୍ ଡ୍ରାଇଭ୍ ଯାଉଛନ୍ତି, ଯେତେବେଳେ ଆମକୁ ନିଦ ଲାଗୁଛି, ରାସ୍ତା କଡ଼ରେ ଦେଖନ୍ତୁ, ଚେଷ୍ଟା କରନ୍ତୁ ରାସ୍ତା କଡ଼ରେ ଗାଡ଼ି ରଖିକି ଅଧଘଣ୍ଟେ ଘଣ୍ଟେ ଶୋଇପଡ଼ନ୍ତୁ। ତାପରେ ଯେତେବେଳେ ନିଦ ଭାଙ୍ଗିଯିବ, ତାପରେ ଅଟୋମେଟିକ୍ ଠିକ୍ରେ ଗାଡ଼ି ଚଲେଇ ପାରିବେ। କାରଣ ଯେତେ ଆଖି ମାଡ଼ି ମାଡ଼ି ପଡ଼େ, ସେତେବେଳେ ଆମେ ଗାଡ଼ି ଚଲେଇବାକୁ ବାଲାନ୍ସ ଆମେ କରିପାରୁନା। ଆମେ ଦେଖା ଆମେ ଆଖି ମାଡ଼ି ପଡ଼ିଲେ ଆମେ ଶୋଇପଡ଼ିବା, ସେ ଗାଡ଼ି ମନ ଇଚ୍ଛା ଯାଇକି କୁଆଡ଼େ ଯେଉଁଆଡ଼େ ଗୋଟେ ମାଡ଼ ହେଇଯାଏ। ସେଥିପାଇଁ ଯେତେବେଳେ ନିଦ ଲାଗୁଛି, ଉଠିକି ବାରମ୍ବାର ଚା ବି ପିଅନ୍ତୁ, ଓହ୍ଲେଇକି କେଉଁଠି ଚା ଦୋକାନ ଅଛି ଚା ଦେଖିକି ପିଅନ୍ତୁ, ନହେଲେ ରହିଯାଆନ୍ତୁ ଅଧଘଣ୍ଟେ ଘଣ୍ଟେ। ଏନ୍ଏଚ୍ରେ ତିନିଟା ଲେନ୍ ଅଛି। ତାପରେ ଲୋକମାନଙ୍କୁ ଆମର ଜଣା ନାହିଁ କେମିତି ଗାଡ଼ି ଚଲେଇବେ। ଏନ୍ଏଚ୍ରେ ତିନିଟା ଲେନ୍ ଅଛି, ଲୋକମାନଙ୍କୁ ଜଣା ନାହିଁ କେଉଁ ଲେନ୍ରେ କେମିତି ଗାଡ଼ି ଚଲେଇବେ। ଏକ ରହୁଛି ଆମର ତିନିଟା ଲେନ୍ ଏନ୍ଏଚ୍ରେ ରହୁଛି। ଗୋଟେ ବାଁ ପଟ ଲେନ୍ ସବୁଠୁ ଲାଇଟ୍ ୱେଟ୍ ଭେହିକିଲ୍, ମାନେ ଯେଉଁମାନେ ହାଲୁକା ରହୁଛି ଯେଉଁ ଭେହିକିଲ୍, କମ୍ ଜିନିଷ ଓଜନ, ସେଇ ଗାଡ଼ିମାନେ ଯିବେ। ଏମିତି ଅଟୋ ଯିବ, ବାଇକ୍ ଯିବ, ଅଟୋ ଯିବ, ବାଇକ୍ ଯିବ, ସେଇ ବାଁ ପଟେ ଆମର ଯିବ ଲାଇଟ୍ ୱେଟ୍ ଭେହିକିଲ୍। ଯେତେବେଳେ ଆମର ଡାହାଣ ମଝିରେ ଯିବ ସ୍ପିଡ଼ ଭେହିକିଲ୍, ଯେମିତି କାର୍ ହଉ, ଯେତେ ସବୁ ମିଡ଼ିୟମ୍ ୱେଟ୍ ଭେହିକିଲ୍ ଯିବ। ଆଉ ତ ଡାହାଣ ପଟ ହେଉଛି ହେଭି ୱେଟ୍ ଭେହିକିଲ୍, ବସ୍ ହଉ, ଟ୍ରକ୍ ହଉ, ସେମାନେ ସବୁ ଡାହାଣ ପଟେ ଯିବେ। ଆମର ଏଇ ତିନିଟା ଲେନ୍ ହେଉଛି ତା ନିୟମ। ଯେତେବେଳେ ଆମେ ଗାଡ଼ି ବି ଆମେ ଯେତେବେଳେ ମାନେ ଓଭରଟେକ୍ କରିବା, ସେତେବେଳେ ଲେନ୍ ଚେଞ୍ଜ କରିବା, ସେତେବେଳେ ଆମର ଇଣ୍ଡିକେଟର ଦେଇକି ଲେନ୍ ଚେଞ୍ଜ କରିବା କଥା। ଏପଟେ ଆମେ ଡାହାଣ ପଟକୁ ଲେନ୍ ଆସିବା, ଇଣ୍ଡିକେଟର ଦେବା, ଲେନ୍ ଚେଞ୍ଜ କରିବା, ପୁଣି ବାଁ ପଟକୁ ଲେନ୍କୁ ପଳେଇ ଆସିବା। ଆମର ଯେଉଁ ଲେନ୍ ଆମେ ସେଇ ଲେନ୍କୁ ଆସିବା। ଯେଉଁ ଲୋକ ନିୟମ ଜାଣୁନାହାନ୍ତି, ଗାଡ଼ି ଚଲାଇବା ସମୟରେ ଲେନ୍ ଶୀଘ୍ର ବଦଳାଇବା ସବୁଠୁ ଗୋଟେ ଖରାପ ଜିନିଷ। ଲେନ୍ ଶୀଘ୍ର ଯେତେବେଳେ ଆମେ ଚେଞ୍ଜ କରୁଛେ, ତାପରେ ଇଣ୍ଡିକେଟର ଦେବ, ମିରରରେ ଆଗ ପଛ ଦେଖିବ, ତାପରେ ଯାଇକି ଆମେ ଲେନ୍ ଚେଞ୍ଜ କରିପାରିବା। ଆମର ଲୋକମାନେ କିଛି ଏମିତି ନାହିଁ, ମନ ଇଚ୍ଛା। ଦେଖନ୍ତୁ, ଆପଣ ଦେଖିବେ ଏନ୍ଏଚ୍ରେ ବହୁତ ବାଇକର ଅଛନ୍ତି, ବାଇକ୍ ବାଲା ଅଛନ୍ତି, ସେ ମଝି ଲେନ୍ରେ ଗାଡ଼ି ଚଲେଇଥିବେ। ତାଙ୍କ ଯେଉଁ ସେ ପଛରେ ଆସିବ, ସେଠୁ ଗୋଟେ କାର୍ ଆସୁଛି, ସିଏ ତ ଆଉ ତୁମ କାର୍ ତ ବହୁତ ସ୍ପିଡ଼ ଯିବ ନା। ସିଏ ଆଉ ତୁମ ଭଳିଆ ଧୀରେ ଯିବନି। ସେ ଯେତେବେଳେ ଆସୁଛି ତୁମ ଠେଇଁ ବାଡ଼େଇ ଦେଉଛି। ସେଠୁ ପଛରେ କହୁଛ ନାଇଁ ସେ ଆମ ଦେହରେ ବାଡ଼େଇ ଦେଲା କାର, ଆମେ ତ ଆମ ରାସ୍ତାରେ ଯାଉଥିଲୁ, ଆମେ ଆଗରେ ଯାଉଥିଲୁ, ଆମ ପଛରେ ଆସିକି କାର ବାଡ଼େଇ ଦେଲା। ତୁମେ ଭାଇ ଭୁଲ ଲେନ୍ରେ ଯାଉଛ, ସେଥିପାଇଁ କାର ତୁମ ଭଳିଆ ସ୍ଲୋ ଯିବନି, କାର ତୁମଠୁ ସ୍ପିଡ଼ ଯିବ। କାର ହେଲା ଏରୋଡାଇନିକ୍, କାରରେ ଏରୋଡାଇନାମିକ୍ ଅଛି, କାର ଏରୋଡାଇନାମିକ୍, ତୁମେ ବାଇକ୍ ଏରୋଡାଇନାମିକ୍ ନୁହଁ। ତୁମେ ଆସିବ ମାଡ଼, ସିଏ ମାଡ଼ କରିଦେଲେ ତୁମେ ସେଠୁ କାର ବାଲାର ଦୋଷ। ବାଇକ୍ ତୁମର ଲେନ୍ ହେଉଛି ଲେଫ୍ଟ ଲେନ୍, ତୁମେ ବାଁ ପଟ ଲେନ୍ରେ ଯିବା କଥା, ତୁମେ କାହିଁକି ମଝି ଲେନ୍ରେ ଯାଉଛ? ସେଥିପାଇଁ ବହୁତ ଆକ୍ସିଡେଣ୍ଟ ହୁଏ, କାହିଁକିନା ରାସ୍ତାରେ ଗାଡ଼ି ଚଲେଇବା ଜଣା ନାହିଁ। ରାସ୍ତା ଯେତେବେଳେ ଆମେ ରାସ୍ତାରେ ଗୋଟେ ଲୋକ କ୍ରସ୍ ହେବା ବି ଜଣା ନାହିଁ, ସେଥିପାଇଁ ବହୁତ ଆକ୍ସିଡେଣ୍ଟ ହୁଏ। ସିଏ ଆଉ ଦେଖନ୍ତିନି, ସିଏ ମାଡ଼ିଯାଆନ୍ତି ଗୋଟେ ବାଁ ପଟ ଲେନ୍ ଦେଖିକି ଡାହାଣ ପଟକୁ ମାଡ଼ିଯାଆନ୍ତି। ସେମିତି କେମିତି ହେବ? ଆପଣ ଲେନ୍ ଦେଖିବେ, ଦେଖିବେ ଭଲରେ ଦେଖିକି ରାସ୍ତା କରନ୍ତୁ। ସବୁଠୁ ଭଲ ବଡ଼ ଜିନିଷ ହେଉଛି ନିୟମ ଜାଣନ୍ତୁ, ନିୟମ ପାଳନ କରନ୍ତୁ। ରାସ୍ତାରେ ଆମର ଆକ୍ସିଡେଣ୍ଟ ଅଟୋମେଟିକ୍ କମିଯିବ, ଦୁର୍ଘଟଣା କମିଯିବ। ନିୟମ ଜାଣିବେ ଯେତେବେଳେ, ନିୟମ ପାଳନ କରିବେ ଯେତେବେଳେ, ଦୁର୍ଘଟଣା ଆପେ ଆପେ କମିଯିବ। ନମସ୍କାର, ରହିଲି।